କଂସ ରାଜାଙ୍କର ବିକ୍ରମା। ବ୍ୟାସଦେବ କହିଲେ, ଶୁଣ ହେ ଭାରତ, ଧରାଙ୍କର ଭାରିଆଟି ଜେନେ ହେଲା ହତ। ପ୍ରଭାସ କ୍ଷେତ୍ରରେ କୁରୁକ୍ଷେତ୍ର ନରରାଣ, ଯୋଗମାୟା ଯୋଗରେ ସୈନ୍ୟଙ୍କର ମରଣ। ମହାମାୟା ମାୟାରେ ଭୃଗୁଙ୍କ ଶାପରେ, ବିଷ୍ଣୁଙ୍କର ସମ୍ଭବ ଯଦୁଙ୍କର ବଂଶରେ। ଏ ସମସ୍ତ କାରଣ କହୁଛି ବିଚାରି, ନିସ୍ତାରି ଯିବ ଶୁଣ ଶ୍ରବଣ ଶ୍ରବଣଟି ଡେରି। ଭୂଭାର ହାରିବାକୁ ହରିଙ୍କର ଜନ୍ମ, ଭୂମିରେ ମହାମାୟାଙ୍କର ଯୋଗ ଜାଣ। ଯେଉଁ ମାୟା ତ୍ରିଗୁଣୀୟ ବୋଲନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସଦା ନ ଚାହାନ୍ତି। ଅପରନରଙ୍କୁ ସେ ନ ଚାହି ଦେବାରେ, ବିଚିତ୍ର ଏଥିରେ କିସ ଅଛି ବିଚାର। ନୀଳାମୟୀ ସେ ମହାମୟୀଙ୍କ ନୀଳାରେ, ଶ୍ରୀ ଭଗବାନ ମଳମୂତ୍ର ଗର୍ଭରେ ବାସ କରି ଅଶେଷ ଯନ୍ତ୍ରଣା ଲଭିଲେ। ସେଇ ଜଗତ ବା ଜଗତ ନିବାସୀ ମାୟାଙ୍କର ବଳରେ, ଶ୍ରୀରାମ ଅବତାର ଆହେ ନରବର, ବାନର ହୋଇଥିଲେ ପୂର୍ବେ ସର୍ବସୁର। ମୁଁ ମୋର ବୋଲିନ ମାୟା ପେଶା ଫେଡ଼ି, କହୁଥାନ୍ତି ମତ ମୋ ଜଳେ ଜଳି। ମୁକ୍ତିପତେ ଯୋଗୀୟ ଭକ୍ତି ବାସନରେ, ବିଶ୍ୱସରୀ ଶିବାଗ ସେବନ୍ତୀ ସିଧେରେ। ଯାହାଙ୍କର ଭକ୍ତି ଲସେ କଣିକାଏ ପାଏ, ଜୀବଜନ୍ତୁ ହୁଅନ୍ତି ହୁଅଇ କେହି ନ ସେବଇ। ସେ ହେ ଭୁବନେଶ୍ୱରୀ ମୋତେ ରକ୍ଷା କର, ଏ ବାକ୍ୟର ଏକାଂଶ ଆଏ ନରବର। ହେ ଭୁବନେଶ୍ୱରୀ ଉଚ୍ଚାରିବା ମାତ୍ରେ, ତ୍ରିଭୁବନରେ ଅଧିକ କରନ୍ତି ସେ ଦତ୍ତ। ସମ୍ପୂର୍ଣ୍ଣ ଏ ବାକ୍ୟ ଯେଉଁଟି ଉଚ୍ଚାରେ, ତାହାଙ୍କୁ ଦେହ ବସ୍ତୁ ନ ଦେଖି ମହିରେ। ଜଗତ ଠାକୁରାଣୀ ତାହା ହୋଇ ରାଣୀ, ହୋଇ ରହିଥାନ୍ତି ସର୍ବଦା ଶ୍ରୀ ତାରାତାରିଣୀ। ଏହି ମହାମାୟୀଙ୍କ ସ୍ୱରୂପ ଦ୍ୱିବିଧା, ବିଦ୍ୟା ପୁଣି ଅବିଦ୍ୟା ହୁଏ ନୃପବୋଧ। ବିଦ୍ୟାର ଜୀବଙ୍କର ହୁଏ ଜୀବଜନ୍ତୁ, ଅବିଦ୍ୟାରେ ମାୟାରେ ବନ୍ଧନ ସନ୍ତତ। ସାବିତ୍ରୀ ସ ରମେଶ ଉମେଶ ସମସ୍ତେ ମାୟାଙ୍କର ବଂଶ ହୋଇ ଅଛନ୍ତି ଜଗତେ। ଦୌଡ଼ି ବିବନ୍ଧନ ପରାୟ ହୋଇନ, ଦେବଙ୍କର ଅବତାରେ ଦେବୀଙ୍କର ଅଧୀନ। କେତେବେଳେ ବୈକୁଣ୍ଠ ବୈକୁଣ୍ଠପୁରରେ, ସୁଖଭୋଗ କରନ୍ତି କେବେ କ୍ଷୀରାବଧରେ। ସୁଖଭୋଗ କରନ୍ତି ବଳିଷ୍ଠ ଦାନବଙ୍କର ସହ, କରନ୍ତି ମହାକପ ମହତ ବିଗ୍ରହ। କେବେ କେବେ କରନ୍ତି ଯଜ୍ଞ ଯେ ଯଜ୍ଞେଶ, କେତେବେଳେ କଠିନ ତପସ୍ୟାର ବଶ। କେତେବେଳେ ସେ ଯୋଗ ମାୟା ଯୋଗରେ, କରିଥାନ୍ତି ଶୟନ ଅନନ୍ତ ସେଜରେ। ଏହେତୁ କେବେ ହେଲେ ଶ୍ରୀ ମଧୁସୂଦନ, ସ୍ୱାଧୀନ ନ କରନ୍ତି ଗମନା ଗମନ। ବିରଞ୍ଚି ହରିହର ବରୁଣ କୁବେର, ଅନଳ ଯମ ସମତା ମହାଭାସ୍କର। ସୁରଗୁଣ ସୌନକ ଆଦି ମୁନିଗଣ, ବିଶିଷ୍ଟ ଆଦି କରି ଯେତେ ଋଷିଗଣ। ଇନ୍ଧନ ପୁତଳିକା ପରାୟ ସମସ୍ତେ, ଜଗଜନନୀଙ୍କର ବଂଶୀଭୂତ ଯେତେ। ନାସାବିନ୍ଦ ବଦଳେ ଜେନେ ମାନବର, ବଶ ହୋଇ କରଇ ଯିବାର ଆସିବାର। ସେହିପରି ସମସ୍ତେ ଦେବାଦି କଳପ, କାଳ ଫାସରେ ଆବଦ୍ଧ ଅଟନ୍ତି ସେ ନୂପ। ହର୍ଷ ଶୋକ ନିଦ୍ରା ଯେ ତନ୍ଦ୍ରା ଆଳସ୍ୟଦି, ରହିଛନ୍ତି ସର୍ବଦା ହରି ଦେଭେଦି। କବିଗଣ ଦେବଙ୍କୁ ଅମର ନିଜର ବୋଲି କରି କହନ୍ତି ଅସଙ୍ଗତ ବାର। ଉତ୍ପତ୍ତି ସ୍ଥିତି ନାଶ ଅଛି ଯାହାଙ୍କର, କି ରୂପ ସେମାନଙ୍କର ନିର୍ଜନ ଅମର। ଦେବଙ୍କର କିପରି ଦୁଃଖ ଆବିର୍ଭୂତ, ଦେବ ବୋଲି କିପରି ତାହାକୁ କଥିତ। ଦେବ ଶବ୍ଦ ଅର୍ଥଟି ସଦା କ୍ରୀଡ଼ା ଶକ୍ତି, ବିପଦରେ କିପରି ସେ କରନ୍ତି ଖେଳା। ସଂସାରରେ ଜଳକୀଟ ମଶାଦି ଗଣ, ଦେଖୁଛନ୍ତି କ୍ଷଣେ ଜନ୍ମି ତ କ୍ଷଣେ ମରଣ। ଏହିପରି ଆୟୁଷ ଆୟୁଷେଷ ହେଲେ ସୁମନସ, ସମାଜରେ ମଧ୍ୟଟି ହୁଅଇ ବିନାଶ। ଦେବତାମାନଙ୍କର ଏ ଉପସ୍ଥାନ, ନୋଇବେ କି କେତୋଟି ଏ ମସଙ୍ଗଣ। ମର ବୋଲି ସୁରଙ୍କୁ କିମ୍ପାଇ ନ କହିବା, ତାହାଙ୍କର ମରଣ କାଳରେ ନୁହେଁ କିବା। ଅଳପ ଯେ ବହୁତ ସମସ୍ତଙ୍କୁ କାଳ, ଘୋଟି କରି ରହିଛି ସର୍ବଦା କାଳ। ମନୁଷ୍ୟମାନେ ଅଛି ସେହିପରି, କିଏ ରହେ ଶହେ ବରଷ ଜୀ କରି, କିଏ ସେ ବରଷେ କରେ କାଳ ହୁଏ ପ୍ରାପ୍ତି।
ସାଧାରଣ ଏପରି ସମସ୍ତଙ୍କର ମତ ନରଗଣ ଅପେକ୍ଷା ଏହି ନରନାରାୟଣ ଜିଥାନ୍ତି ଅଧିକ କାଳ ସୁରଗଣ ଦେବଙ୍କ ଦେବଙ୍କ ଠାରୁ ବ୍ରହ୍ମା ବ୍ରହ୍ମା ଠାରୁ ଶିବ ଶିବଠାରୁ ଅଧିକ ସମୟ ମାଧବ ଏହିପରି ବଡ଼ୁ ବଡ଼ ଜନ୍ମ ମରଣ ଅଛଇ ଜଗତେ ସମସ୍ତଙ୍କର ଜଣ ଦେହି ମାତ୍ରେ ଜନ୍ମିଛନ୍ତି ମରିଲେ ଜନ୍ମନ୍ତି ଚକ୍ର ପରି ଭ୍ରମଣ ସମସ୍ତେ କରନ୍ତି ମୋହଜାଲ ବନ୍ଧନ ଜୀବ ଯେତେ କେତେ ମାତ୍ରା ମୁକ୍ତି ଲାଭ କରେ ନୁହଁ ହିଁ ସମର୍ଥ ମାୟା ଥିଲେ ମୋହଜାଲ ନ ଛିଡ଼ଇ ଜାୟାଦି ସହିତ ଥାଏ ବାୟା ହୋଇ ସୃଷ୍ଟିକାଳରେ ବିରଞ୍ଚି ଲକ୍ଷ୍ମଣ ସ ମହେଶ କ୍ରମେ ଜନ୍ମି ପ୍ରଳୟ ହୋଇ ନା ଯାଆନ୍ତି ନାଶ ଯାହା ହେତୁ ଯାହାର ବିନାଶ ହୁଏ ତାକୁ ସେଇ ହେତୁ ସେ ନାଶ କରାଇ ଭଗବତ ଇଚ୍ଛାରେ ଯାହା ବହି କରେ ତାହାକୁ କିଏ ଅନ୍ୟଥା କରାଇ ମହିରେ ବିଧିର ବିଧାନ ଜନ୍ମ ମୃତ୍ୟୁ ଜରା ବ୍ୟାଧି କ୍ଲେଶ ସୁଖ ଦେଇ ଲୋଭୁଛନ୍ତି ପରା ଦେଖୁଛ ସମସ୍ତଙ୍କର ସୁଖପ୍ରଦ ହୋଇ ସୁଖରେ ବିହରନ୍ତି ଚନ୍ଦ୍ର ସୂର୍ଯ୍ୟ ଦୁଇ ତଥାପି ତାହାଙ୍କର ପରଙ୍କର ଦର ଦୂର ନୁହେଁ ବିଧାନୀଛନ୍ତି ବେଦବର ବିଧିରେ ବିଧାନଟି ମହତ ନରଙ୍କର ଦୁର୍ନିର୍ବାର ବାର ହେ ବୀରଙ୍କର ନାୟକ ଦେଖ ଏ ସୁରଙ୍କର ପୁତ୍ର ହେଲେ ମନ୍ଦ କଳିଙ୍କି ରୋଗଗ୍ରସ୍ତ କରି ପୁଣି ହେଲା ଚନ୍ଦ୍ର ଗଜକର୍ତ୍ତା ଚତୁର୍ଥ ଚତୁର ବର ଚତୁର୍ମୁଖୀ ଲୋକଙ୍କୁ ସଦ୍ବୁଦ୍ଧିପ୍ରଦ ହୋଇ ଦେଖି ଦେବଙ୍କର କର୍ତ୍ତା ପୁଣି ବ୍ରହ୍ମା ବୋଲାଇଛନ୍ତି କାମାତରେ ହରିରେ ହରିଲେ ଝିଅ ସରସ୍ୱତୀ ଭୂତୁପତି ପତିନୀ ସତୀ ସତୀ ଯୋଗେ ଅତି କୋପ ସୋଦେ ଛାଡ଼ି ଦେଲେ ରାଗେ ଅଖିଳ ଲୋକଙ୍କର ଆର୍ତ୍ତ ହର ହର କାମାର୍ତ୍ତରେ ଅତ୍ୟନ୍ତ ହେଲେ ଶୋକ ଭର କାମନାଳେ ଶରୀର ଉଦଗ୍ଧ ହେଲା ଯେଣୁ ଯମୁନାରେ ନୀରର ଝାମ୍ପି ଦେଲେ ତେଣୁ ଶିବଙ୍କର କାମନାଳେ ଦଗ୍ଧ ଦେହ ଧୂତ ହେବାର ଯମୁନାଙ୍କର ଜଳ କ୍ରୀଡ଼ା ସ୍ରୋତ ଏକ ଦିନ ସେ କାମଦେବ କାମାର୍ତ୍ତରେ ଯାଉଥିଲେ ଉଲଗ୍ନ ଭୃଗୁଙ୍କର ବନରେ ତାହାଙ୍କର ଏ ଅବସ୍ଥା ଦେଖି ଭୃଗୁ ଦୁଜ ବୋଲାଇଲେ ତୋର ଲିଙ୍ଗ ଛିଡ଼ୁରେ ନୀଲଜ ଏହିପରି କହି ମହାସାପୀ ପ୍ରଦାନିଲେ ଶ୍ରୀ ମହାଦେବ ବାମଦେବ ସେହି କାଳରେ ଦାନବଙ୍କର ନିର୍ମିତ ଅମୃତ ବ୍ୟାପୀରେ ପିଉଥିଲେ ପାନୀୟ କନ୍ଦର୍ପ ତୁଷାରେ ବୃଷତ ଏକ ଦିନ ବୃଷ ହୋଇଗଲା ବହିଗଲା ସ୍କନ୍ଦରେ କାକୁସ୍ତ ଭୂତଳେ ଯେ ରାମ ସମସ୍ତ ଲୋକଙ୍କର ଈଶ୍ୱର ସର୍ବଜ୍ଞ ବିଷ୍ଣୁ ପ୍ରଭୁ ପୁଣି ସୂଚତୁର ତାହାଙ୍କର ପ୍ରଭୁ ଶକ୍ତି ଯାଇଥିଲେ କାହିଁ ସ୍ୱର୍ଣ୍ଣମୃଗ ରହସ୍ୟ ସେ ଜାଣିଲେ ନାହିଁ ମହାମାୟା ଦେବୀଙ୍କର ମାୟା ବଳ ଦେଖ କାମ ମୋ ହୋଇନ ରାମ ପରା ଲୋକ ସୀତାଙ୍କର ବୀର ହେ ହୋଇଲେ ଶୋକ ଭରା ରୋଦନ କଲେ ବୋଉ ହୋଇନ କାତରା କାନ୍ଦି କାନ୍ଦି ଉଚ୍ଚ ଚତୁର ସମୂହକୁ ପଚାରିଲେ ମୋର ସୀତା ଗଲା କେଉଁଠାକୁ ହିଂସ୍ର ଜନ୍ତୁ କେହି କି କରିଲେ ଭକ୍ଷଣ ଅଥବା କେଉଁ ପାପୀ କରିଲା ହରଣ ଆରେ ଭାଇ ଲକ୍ଷ୍ମଣ ପ୍ରିୟା ବିରହରେ ପ୍ରାଣ ଆଉ ରହିବ ନାହିଁ ମୋର ଦେହରେ ମୁଇଁ ପ୍ରାଣ ଛାଡ଼ିଲି ମୋର ଦୁଃଖରେ ତୁହି ଜାଣୁଛୁ ପୁରାଣକୁ ଦେବୁ ତୁ ହରାଇ ଆମର ଏ ମରଣ ସମ୍ବାଦକୁ ଶୁଣି ଛାଡ଼ିବେ ପ୍ରାଣ ମାତା କୌଶଲ୍ୟା ରାଣୀ ଶତ୍ରୁଘ୍ନ ଭାଇ ମଧ୍ୟ ଅତି ଶୋକ ଭର୍ତ୍ତାରେ ପରାୟଣକୁ ରଖିବେ କହ କି ରୂପରେ ତାହେଲେ ସୁମିତ୍ରା ପରାଣ ଛାଡ଼ିବ ପୁତ୍ର ସହ କୈକେଇ ବାଞ୍ଛା ପୂର୍ଣ୍ଣ ହେବ ତାମସର ନୟନେ ଆରେ ସୀତା ମୋର କାମସରେ ପୀଡ଼ିତ ଦେଖି ମୋର ଶରୀର ବାମ ହୋଇ ଛାଡ଼ିନ କାହିଁ ପଳାଇଲୁ ପାମର ଦୈବ କର୍ମେ ରହିଲୁ ସୁଷଣ ଶାବକ ଶାବକା ପକ୍ଷୀ କୁଶ ଧରି ଆସେ
जीवन तो जाऊची रख नारी नारी से की को।